ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ବୈଶାଖ ମାସର ସୋମବାର ଆଉ ମୁଁ ମାନେ ଗାଧୋଇ ସାରିଲିଣି, ମନ୍ଦିର ଯାଇନି, ଏବେ ହେଉଛି ମନ୍ଦିର ଯିବି, ପୂଜା କରିକି ଆସିବି। କାହିଁକି ହେଉଛି ପୁରା ଗାଧୋଇ ଗୁଧା ସାରିଛି, ମୁଣ୍ଡ ଫୁଣ୍ଡ ଧୋଇକି ତ ପ୍ରତ୍ୟେକ ସୋମବାର କରେ, କିନ୍ତୁ ଯେହେତୁ ବୈଶାଖ ମାସ ସୋମବାର ଟିକେ ମନ୍ଦିର ତ ନିହାତି ଯିବା ଦରକାର। ଏଇନା ହେଉଛି ରେଡ଼ି ହେଇଯିବି, ମନ୍ଦିର ଯିବି, ଗାଁ ମନ୍ଦିର ପୂଜା କରିଦେବି, ଟିକେ ଆସିବି। ଚାଲନ୍ତୁ ଜଲ୍ଦି ରେଡ଼ି ହେଇକି ପୂଜା କରିଦେଇ ଆସେ, ତା'ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ଗୋଟେ କଥା କହିଦେଉଛି, ଆପଣମାନେ ଯଦି ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓ ଆଉ ଲାଇକ୍ କମେଣ୍ଟ ଦେବେ। ଚାଲନ୍ତୁ ଟିକେ ମନ୍ଦିର ଯିବା ପାଇଁ ରେଡ଼ି ହେଇଯାଏ, କାରଣ ମନ୍ଦିର ତ ସୋମବାର ଟିକେ ଭିଡ଼ ହୁଏ, ଟିକେ ଲେଟ୍ରେ ହିଁ ଯିବି, ଟିକେ ପୂଜା ଫାଙ୍କା ହେଲେ ଯାଇ ଏବେ ରେଡ଼ି ହେଇଯାଏ। ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଏକ୍ଚୁଆଲି ଆଜି ବୈଶାଖ ମାସର ପ୍ରଥମ ସୋମବାର, ମୁଁ ଏଇନା ମନ୍ଦିର ଯାଉଛି, ଗାଁ ମନ୍ଦିରରେ ହିଁ ପୂଜା କରିବି। ଡୋଲା ଧରିକି ଚାଲିଛି, ପ୍ରଥମ ସୋମବାରଟା ନା, ଆଜି ସବୁ ସୋମବାର ତ ଆସି ହେଉନାହିଁ। ଆଜି ଯେହେତୁ ଛୁଆମାନେ ସ୍କୁଲ ବାହାରିକି ଚାଲିଗଲେଣି, ଆଉ କହିଲେ ନାଇଁ ପୂଜା ଗୋଟେ ଆଜି ଦେଇ ଆସେ, ପ୍ରଥମ ସୋମବାର ଆଜି ମାଘ ବୈଶାଖ ମାସର। ସେଥିପାଇଁ ଚାଲିଛି ମନ୍ଦିର ଏବେ, ପୂଜାଟା ଦେଇ ସାରିକି ଘରକୁ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖିବା ମନ୍ଦିର ଆଜି କେତେ ଭିଡ଼, କି ଲୋକ ସବୁ ପୂଜା କରିକି ଚାଲିଗଲେଣି, ମନ୍ଦିର ପହଞ୍ଚିଗଲେଣି। ଆମ ମନ୍ଦିର ତ ଦେଖିଥିବେ ଜାଗରରେ, ଫାଙ୍କା ଆଜି, ଲୋକ ପୂଜା କରିକି ଚାଲିଗଲେଣି ନାହିଁ। ପୂଜା କରିଦିଏ, ଫାଙ୍କା ଥିଲା ଯେହେତୁ ପୂଜା କରିକି ଶୀଘ୍ର ପଡ଼ି ଆସିସାରିଲେଣି ନାହିଁ। ପୂଜା ସାରି ସାରି ଚାଲିଛି ଘରକୁ, ଘରକୁ ଗଲେ ଶୀଘ୍ର ରୋଷେଇବାସ କରିବାର ଅଛି, ଛୁଆମାନେ ପୁଣି ସ୍କୁଲରୁ ଆସିକି ପହଞ୍ଚିବେ, ମାନେ ସମସ୍ତେ ପୂଜା କରିକି ଆକ୍ଚୁଆଲି ଚାଲିଗଲେଣି। ମୁଁ ଟିକେ ଆସିଲି ପଛରେ, ସେଥିପାଇଁ ମୋର ଶୀଘ୍ର ସରିଗଲା, ଲୋକ କେହି ନଥିଲେ। ଆଜି ଆରମ୍ଭ ହେଇଗଲାଣି, ଯାଇ ଜଲ୍ଦି ଜଲ୍ଦି ଘର ପହଞ୍ଚେ, ଚାଲି ଚାଲି ଯାଉଛି ଆଜି। ଚାଲନ୍ତୁ ଘର ଜଲ୍ଦି ଜଲ୍ଦି ପହଞ୍ଚେ। ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ମୁଁ ସ୍ନେହା ସିଂ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ପ୍ରଥମରୁ ହିଁ କହିଦେଉଛି, ଆପଣମାନେ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତା'ହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଆକ୍ଚୁଆଲି ମାନେ ଖରା ତ ପ୍ରବଳ, ଏବେ ରୋଷେଇ ସରିଗଲାଣି, ଛୁଆମାନେ ସ୍କୁଲ ଗଲା ପରେ ଶୀଘ୍ର ହିଁ ରୋଷେଇ ସାରିଦେଉଛେ, 10:00 ସୁଦ୍ଧା ସବୁ ରୋଷେଇ ସାରିଦେଉଛେ, କାରଣ ବହୁତ ଗରମ ପଡ଼ୁଛି, ରୋଷେଇ ସରିଗଲାଣି। ଏବେ ଦେଖନ୍ତୁ, ଯାହା ଆମର ପଣା ସଂକ୍ରାନ୍ତିରେ ହେଇନଥିଲା, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆଜି ସେଇଟା ହିଁ କରୁଛୁ। ନଡ଼ିଆ ହେରା ବସିକି କରିବିନି, ପୋଳ ଗରମ ତରକାରୀ ରନ୍ଧା ସରିଗଲାଣି, ଭାତ ବସିଛି ସରିଯିବ, ସେ ଛୁଆମାନେ ସ୍କୁଲରୁ ଆସିନାହାନ୍ତି, ଆସିବେ। ଯେହେତୁ ଆଜି ସୋମବାର ଥିଲା, ମନ୍ଦିର ହେରା ଯାଇଥିଲି ପୂଜା କରିବା ପାଇଁ, ଆସିଲା ପରେ ମୋତେ ଲାଗି ପଣା କରିଦେବା ଅଛି, ଆଉ ଟିକେ ପଣା କରିଦେଉଛି, କେମିତି ଖରା ହେଇଛି, ମାନେ 10:00 ବେଳକୁ ଏତେ ଖରା କରୁଛି ସେ ଭାଇ ପରିବାର, ଆଉ ସେଥିପାଇଁ ପଣା ନଡ଼ିଆ ହେବ ପକେଇବି, ନଡ଼ିଆରୁ କିଛି ଆଇସ୍କ୍ରିମ୍ କରିବି, ଆଉ କିଛି ପଣା କରିବି, ମାନେ ବହୁତ ସାରା ନଡ଼ିଆ ହେଇଯାଇଛି,
पारे पड़ो कदमी होता अच्छे पकड़ करेंगे कहीं पणा कर छत संक्रांति बो ना बाप कर छत खाई कहीं आज पणा करदेगा बस कि पणा कर छुआ मैंने आसपास कम सारे चल मुझे जल्दी जल्दी पणा कर दूसरे पणा कमी हो देख छतुआ संक्रांति दिन जमी बुट छतुआ नागे तापर जिते खाने भी नागे मैं मोर रुटी ठीक रुटी तरकारी सोमवार ठीक छतुआ सोमवार उपवास छतुआ छतुआ खाने में ठीक लगे खाई दिए खरा देख पारे के प्रबल रु प्रबल खरा आज बाहर आ मंदिर आ सारा बेलू आज सोमवार जेहतु निरामिष तरकारी भाविली घर थी फ्रिज रही आम तो सब दिन नाड़ी काटिक रखीदे थो कि ना काठ के हाणा सब रही जालपाई चल देखो कि गुरु दीटा नहीं जीवी बार मस नाड़ी ठीक लगी देखु चल देखु कमी पाख तल को लगे खरा भी प्रबल कर सब नाड़ी उड़ी जा मुटा हो गलानी नाड़ी सब जड़े बिछे कि फ्रिज रु रख दे गला बहुत शीघ्र भी हो जाए पूरा पेट रखा सोटा पपया काकुड़ी तरकारी मुड़ी अमृतभंडा मीठा मेडिसिन खाइलुनी से तापर टे रही जाऊपर सड़ा खाब मो ना कि रखना मिश्री खाली एमती पी की जाए गीत नहीं पि दे मत दब खाए झकाश ना कल छुआ मान को देते गोटे मुझे खाए पियो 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 मत दे देसी मदर पीछे ना मत दियो अबे मिन देखता कुल हो तो तब चाहते हो पी दियो ये रखे तो हर रिलैक्स होते हैं बस जुआ राम से जो ऐसे समय पास रही थी तो ही नहीं ये फिर उनको खाते मिल गया संध्या बेले स्वीट कम सीझे देखो स्वीट कर्न कल आसला हाट रु सीझे तो कहना खाइबा राजीव की कहल नहीं आसते जा
कोचकुरे दिने का देखला गो लेंबू को बिछे इन कर देखला गो सीधा प्लेट आनी ना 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 से प्लेट नहीं प्लेट दिए तार स्वीट कॉर्न किए जना पड़ो देखते स्वीट कॉर्न रो लंका का तू सीना खाइबनी बाबा खाइबे ना बाबा खाइबे आम खाइबा टीफिन नहीं खाई तो आम कल आना खाई लंका दोल दे तोर अलग जना पड़ो खाई स्वीट कर लेंबू रस लेंबू ये बड़ लेंबूटा पिटी देनी गली फुल भर को चल अंधार देख लेंबू रखे बुढ़ा ना शुभम को स्वीट कॉर्न बड़ो तार छोड़े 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 छोड़ी स्वीट कॉर्न को ये कर दो स्वीट कॉर्न खाए तो बस बस ए लेंबू तोर चुपुड़ दे चुपुड़ा दे तार बीट लुण दे दीदी रख चिपुड़ी नहीं अच्छी निजे दब बीट लुण लेंबूटा सेमती देनी सेम देव खाइब कह बापा तो खाइले तू कौन लेंबूटा सर को चुपड़ा हुए देने देने मत दे मत दे मु रीति की दे बैठो मका ना कई तो काटले किए मकाटा केरको सेरको हम कई लेंबूटा टे रस दर रस लेंबू दरकार बोधे किस करू तू।